नना हाँ ये गौरवर्ण शरीर हेटि देख नना महाप्रभु को खंडुआ गीत गोविंद पाठ ये पड़ी ये छोटिया लोक है ना तबे देखिला ओलिया लागु नना जगन्नाथ संस्कृति रो प्रचार को टीवी रे देखि छ हां हां रे तोय बोल पई जानि टीवी रे देखि चित्त रंजन त्रिपाठी ठीक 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 हां भाई नंग विषय रे सुनि भारी ज्ञानी हां हां भारी प्राज्ञ जगन्नाथ को कथा ए बड़ देउल रे जा को पचारिबो सब कहि देबे हां ओडिसा रे जते बड़ बड़ लोक आंको ना जानन वाह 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 भाई ठीक ही कहलु तो जय जगन्नाथ जय जगन्नाथ जय जगन्नाथ आज्ञा अगणित चित्त को आपण रंजित करिछन आगे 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 प्रभु को कथा रे सेई प्रभु को आ हा हम नन्ना को पाई गोटा फुलवाला आसी ए नेलिया शासन भोलिया ऐतिहासिक गा हो चित्त त्रिपाठी को भोलिया ज्ञानी पुओ बस ए माटी रे पादो दे आमे दिन ना धन्य ए माटी के मुंडिया आज्ञा ये महाप्रभु को संस्पर्श रे केमिति कोन आसीले दीर्घ दिन रो कथा आज को 32 वर्ष तळे जते बेले प्रथम हार्ट अटैक हला अच्छा डॉक्टर कहिले 4-5 वर्ष रहिला आयुष अच्छा तेणु करी आमे चाकिटिय करूथलु दिल्ली रु छाडी देई सियाडे पळे गलु हरिद्वार अच्छा आपात तो 10 वर्ष साधु संग रे साधना मार्ग रे बरफ धियरे पड़ी बरफ धियरे रही बरफ घरे सोई ए सब कर्म करी भारत परिक्रमा चारिथर करी अच्छा अच्छा तापरे 10-12 वर्ष परे चेतना आसिला जे नाही उत्कल रो जो गौरव जगतनाथ जगन्नाथ हमर जे होचंदी इष्ट आ विश्वर जे होचंदी प्राण तांकरी कथा तांकरी ज्ञाता तांकरी शास्त्र तांकरी नीति तांकरी आदर्श रे आमे जगत को सुणौचु तसंग संग आमे सेई माटी को प्रत्यावर्तन करिवा वाह बढ़िया कथा यति आसी कि महाप्रभु को प्रेम रे बांधी हे गेलै बांधी हे जंती एवं तसंगे संगे महाप्रभु को स्वप्नादेश रे नवकळवर जो हैला अच्छा एई नवकळवर रे प्रभु कोन लेला स्वप्नादेश रे एक निर्दिष्ट पर्वत रु से पत्थर खंड आसी छतिया रे पहुचिले अच्छा परे परे से दिन होची शीतल षष्ठी अच्छा महेश्वर ओझा जे राष्ट्रपति अवार्ड हमर नेशनल अवार्ड पाइचंती मूर्ति स्थापति हां अच्छा तेनु तांको द्वारा से मूर्ति निर्माण हे गेले अच्छा निर्माण हे क्रे आसीले हमर जगन्नाथ संस्कृति रो आपातत 500 रु ऊर्ध भक्त मान आसीथिले गत जनवरी 26 रे अच्छा हमर एई जो कार्यक्रम जगतरनाथ जगन्नाथक करुणा प्रचार प्रसार चली संगे संगे आम गाँव में छोटिया जगन्नाथ कार्य हो रथजात्रा भी होगा आहरी पे लगी आम गाँव रईक्य आग को देखिए आप सुंदर अच्छी बारवाटी बार माने बारगुंठ बार विश्वर पुष्करिणी किंवदंती पद्मलोचन अमरावती सहित आम संपर्क रोचे नेलियार लीलावतीपुर राणी ना लीलावती ना लीलावतीपुर शासन होता तापर अपभ्रंश रही नेलिया जगतरनाथ जगन्नाथ जहां कथा महापुरुष अच्युत आदि समस्त पंचसखा कही मोर गोटे धारणा रही पंचसखा बोध हुए से समय इंग्रेजी एवं हिंदी ए सब बंगला गवेषणा कम थी विश्व दरबार रे प्रचार प्रसार टिके कमी जाई ए कथा पते कहिले तेनु ताकु आमे आगु को नै पंचसखांक साहित्य को सबु भाषा रे प्रचार प्रसार करी आमर किंवदंती छतिया जा को कहिले जगन्नाथ पुरी रु आसीबे तेनु करी एई छतियार महंत होचंती हाडिया कमार हाडीदास महापुरुष आहा कोटि प्रणाम हाडीदासंक पाद पाठ पढ़ी नथिले किंतु भीम बही पढ़ी नथिले ताको लेखा को कॉलेज रे पढ़ुचंती ता उपरे डॉक्टरेट पाउचंती रिसर्च चलीची तेनु सेही बोलिया महापुरुष माने लगेई देचंती डोरी भगवान को पाखरे कहिसंते आउ केते दिन हटिया नागुर नागर लगाई थिबु ये नाटो छतिया ग्राम को उठाई आनिबी तोरी कल्पवट ना ठाब करी थिबो अमरा बति पूर्व कोणर ठिक पद बाछी कहिले हाडीदास कमार तेणु यही बाटे आसबे मोर ज्ञान मोर ध्यान जी भक्ति करे ता भितर स्वतंत्र किसी देखती प्रभु करुणा कहले वर्तमान विश्वर जी जनसंख्या ता भितर 80% लोकों पाखे जगन्नाथ छतिया पहुँची गले अच्छा आउ मात्र 20% छतिया जगन्नाथ पहुँचे अच्छा जिते बड़े जुग गुड़िक सरी द्वापर सरला सर्वे हईण एक मुख डाकिले नारायण लख किंतु ये कली जुगर जिते बड़े विपद माड़ी आसो विभिन्न प्रकार आणविक अस्त्र प्रयोग हम ये सब द्वारा हाहाकार दुनिया कथा कहले जो 80% लोकों पाखे हाँ छतिया जगन्नाथ पहुँचे बुझीप हाँ सही कथा सर्वे हईण एक मुख जगन्नाथ समेत डाकिले आनंद।
ଆଜ୍ଞା ଆଙ୍କୁ ଭଲକି ଚିହ୍ନି ରଖନ୍ତୁ, ଭଲ କରି ଚିହ୍ନି ରଖ ଭ୍ରାତାଙ୍କ ବଦନ। ଯିଏ କହୁଛନ୍ତି କଳିଯୁଗରେ ମହାପୁରୁ ନାହାନ୍ତି, ଠାକୁର ନାହାନ୍ତି। ବତିଶ ବର୍ଷ ତଳୁ ଡାକ୍ତର କହିଥିଲା ଆଉ ପାଞ୍ଚ ବର୍ଷ, ତିନି ଥର ଓପନ ହାର୍ଟ କ'ଣ ସରିଲେ ଆଜି ବି ଅଛନ୍ତି। ମହାପ୍ରଭୁଙ୍କ ଜୟଗାନ କରୁଛନ୍ତି ମହାପ୍ରଭୁ, ଓଡ଼ିଶାବାସୀଙ୍କୁ ଏମିତି ନିରୋଗ ରଖ ପ୍ରଭୁ। ନନା ଆଜ୍ଞା ଏତେ କଥା ହେଲେ ଆଉ କେତେ ଗାଁ ବୁଲିବାର ଅଛି। ନନା ଗୋଟେ କଥା ମୁଁ ଶୁଣିଛି, କୁଆଡେ ଗଙ୍ଗା ଜଳରେ ଗଙ୍ଗା ପୂଜା କରନ୍ତି। ଆଉ ଗଙ୍ଗା ପୂଜିବାକୁ ଜଳ କୋଉଠୁ ଆଣିବୁ? ଏ ଭାଇ କେଡେ ବଡ଼ ପ୍ରତିଭା, ଆମକୁ ଦେଲେ ନବବସ୍ତ୍ର, ତାଙ୍କ ବସ୍ତ୍ର ତାଙ୍କୁ ଦବା ଦିନ ନା, ଆମେ ତାଙ୍କୁ ସମ୍ମାନିତ କରିବା। କହିଲା ଆଜ୍ଞା ଦିନ ନାଙ୍କର ବିନମ୍ର ସମ୍ମାନ। ଇଏ ଆପଣଙ୍କର ବିଷୟରେ ପଦେ କହିବି, କୁହନ୍ତୁ। ଆପଣ ହେଲେ ଚରଣାରବିନ୍ଦ, ଶରଣାରବିନ୍ଦ ଆଜ୍ଞା, ଶ୍ରୀ ଚରଣ ଆଜ୍ଞା। ଆପଣ ମାନଙ୍କର ପିତାମାତା କେତେ ପୁଣ୍ୟ କରି ଆଜ୍ଞା, ଏବଂ କୋଉ ମହେନ୍ଦ୍ର ବେଳାରେ କେଉଁ ଭାବରେ ପବିତ୍ର ବେଳାରେ ସେମାନେ ଇଥରରେ ବୁଲୁଥିବା ପବିତ୍ର ଆତ୍ମାକୁ ଆଣିକିରି ନିଜ ମା ମାନଙ୍କର ଗର୍ଭରେ ରଖି ଆପଣମାନଙ୍କୁ ପରିପ୍ରକାଶ କରି ଏ ଦୁନିଆର ଆଲୋକ କରାଇଛନ୍ତି। ଯାହାଙ୍କର ପିତାମାତାଙ୍କର ସବୁବେଳେ କାୟମାନ ବାକ୍ୟ ଥିଲା ଭଗବାନଙ୍କର ଶରଣାରବିନ୍ଦେ, ଭଗବାନଙ୍କର ଚରଣାରବିନ୍ଦେ। ନନା ବଢିଆ କଥା, ହେ ଆମ ଘରେ ଶୁଣିଲେ ଭାରି ଖୁସି ହେବେ। ନନା କେଡେ କଥା କହିଲେ ଆଜ୍ଞା। ଆଉ ପ୍ରାର୍ଥନାରେ ଆମେ ସମସ୍ତ ବିଶ୍ୱବାସୀଙ୍କୁ ପ୍ରାର୍ଥନା କରୁଛୁ, ଆମ ପ୍ରାର୍ଥନାକୁ ଶୁଣିକରି ଟିକିଏ ଭଗବାନଙ୍କ ପ୍ରତି ପ୍ରାର୍ଥୀ ହୋଇ ନିଜେ କାୟମାନ ବାକ୍ୟରେ ଶୃଙ୍ଖଳିତ ସନ୍ତୁଳିତ ହୋଇ ଗାଁକୁ ସୁନ୍ଦର କରିଲେ ଟିକେ ଜଗନ୍ନାଥ ଆନନ୍ଦ ହେବେ। ନନା ଗୁଆ ଦିଅ, ଗୁଆ ଦିଅ, ଗୁଆ ଦିଅ ନନା। ଆଜ୍ଞା ବଢିଆ କଥା କହିଲେ ଜଗନ୍ନାଥଙ୍କ କଥା। ଏ ଗୁଆ ଆପଣଙ୍କର ଜଗନ୍ନାଥଙ୍କ ପାଦ ତଳେ ରହିଲା, ପ୍ରାର୍ଥନା ଚ୍ୟାନେଲର ଉନ୍ନତି ସହିତ ସପରିବାରର ଉନ୍ନତି ପ୍ରଭୁ କରିବେ ବୋଲାନ୍ ଦେଖବାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା ପାନ ଖିଲେ ଖାଇ ବୁଢି ପାଟି ରଙ୍ଗେଇଛି, ହେ ନାତୁଣୀ ଟିପୋଇ ମଞ୍ଜି ଓଠରେ ବଳିଛି। ଆହା ବୁଢ଼ୀର ନାତୁଣୀ ପୁଣି ବୁଢ଼ୀ ଠାରୁ ବଳି, ହେ ସଜ ହବା ପାଇଁ ବୁଢ଼ୀ ନାତୁଣୀର କଳି, ସଜ ସକାଳେ କଳି ଲଗା, କଳି ଲଗା ହଉ ମୃଦ ପଡିଛି। ନନା ହଁ ଏଠି ବି ଏଇଠି ଠାକୁରାଣୀ, ଠାକୁରାଣୀ ବା ଏଇଠି ଏଇଠି ମୁଣ୍ଡିଆ ମାରେ। ନନା ଓହୋ ମାଲୋ ମାଲୋ ଘଟ ଘଟ ରଖି ତାଲୋ ମା, ମା ମାନେ ଦାନ ଧରି ଠିଆ ହେଇଛନ୍ତି। ଆଉ ଡେରି କର ନା ମା ମାନେ, ଦାନ ଆଣ ଦାନ ଆଣ ଦାନ ଆଣ। ଓହୋ ସର୍ବେଶ୍ୱର ତ୍ରିପାଠୀ ବୋଲି ଜଣେ ଥିଲେ ବ୍ରାହ୍ମଣ, ସିଏ ଦର୍ପଣୀ ରାଜାଙ୍କର ରାଜପୁରୋହିତ ଥିଲେ। ଦର୍ପଣୀ ରାଜା ଯିଏ ହାରିଦାସଙ୍କୁ ଶରଣ ଦେଇଥିଲେ, ସେ ସେତେବେଳେ ବଣରୁ କାଠ ବୁହା ହଉଥିଲା, ଝାଡ଼ କରନ୍ତି ଝାଡ଼ କରନ୍ତି। ସେ ଝାଡ଼ କରିବା ପାଇଁ ଯାଇଥିଲେ, ଲଦାଲଦି କରିସାରିଲା ପରେ ବଳଦ ଲଗେଇଲା ବେଳକୁ ଝୁରା କମିଲା। ଝୁରା କ'ଣ? ଝୁରା ମାନେ ବଳଦ କାନ୍ଧକୁ ଲାଗିଲାନି, ଜୁଆଳି ଲାଗିଲାନି, ପଛରେ ଅଧିକ ଲଦା ହେଇଯାଇଛି, ଆଗରେ କମ୍ ରହିଗଲା। ଝୁରା କରିବା ପାଇଁ ବଣରେ ପଡ଼ିଥିଲା ପଥର ଖଣ୍ଡେ, ସେ ପଥର ଖଣ୍ଡକୁ ଆଣିକିରି ସେ ଆଗରେ ଥୋଇଦେଲେ, ଘରକୁ ନେଇ ଆସିଲେ, ଘରେ ଆଣିକିରି ତାକୁ ନଳା ମୁହଁରେ ପକାଇଦେଲେ। କିଛି ଦିନ ପରେ ଠାକୁରାଣୀ ସ୍ୱପ୍ନାଦେଶ କଲା ଯେ ମୁଁ ହେଉଛି ଠାକୁରାଣୀ, ମୁଁ ବଣର ଦେବତା, ତମେ ମୋତେ ଆଣିକିରି ଏ ନଳା ମୁହଁରେ ପକାଇଛ, ଆଉ ଦୁର୍ଗନ୍ଧ ମୋ ଉଠେଇ ବାଜୁଛି, ତେଣୁ ତୁରନ୍ତ ମୋତେ ତୁ ନେଇକିରି ପ୍ରତିଷ୍ଠା କର। ତେଣୁ ସର୍ବେଶ୍ୱର ତ୍ରିପାଠୀ ଠାକୁରାଣୀକି ଆଣିକିରି ଏଠି ପ୍ରତିଷ୍ଠା କଲେ। ସେଇଦିନ ଠାରୁ ଠାକୁରାଣୀ ନିଜ ପାଇ ଆସୁଛି ଓଡ଼ିଶାର ଗ୍ରାମଦେବୀ ମାନଙ୍କୁ ନେଇ। ଏମିତି ବଡ ସୁନ୍ଦର ଆଉ ବିଶ୍ୱସନୀୟ କାହାଣୀ ସବୁ ଅଛି। ଇଏ ନନା ଯୋଉ ଦେବା ଦେବୀ ସବୁ ତାଙ୍କ ନୀତି ନିୟମ ଅଲଗା ଅଲଗା। ଯୋଉ ଘଟ ଗାଁ ତାରିଣୀ କହିଲେ ଦେଉଳ ଭିତରେ ରହିବିନି, ଗଛ ମୂଳେ ବସିବି, ବସିଲେ ଶାଳ ତଳେ। ଆଉ ଜଣେ ସମଲାଇ କହିଲେ ମୋ ମୁହଁ ଦେଖେଇବିନି, ପଛ ତାଙ୍କ ଜଟପଟ ପୂଜା ହଉଛି, ମୁହଁରେ ଥାଳି ଲାଗିଛି, ମୁହଁ ମାରିକି ପଡିଛନ୍ତି। ଇଏ ସେମିତି ଦେବାଦେବୀଙ୍କ ମହିମା, ଇଚ୍ଛା ହେଲେ ମୁକ୍ତାକାଶ ତଳେ ବଣ ଦେବୀ ନା।
ଖୋଲା ପବନରେ ରହିଲେ ଯିଏ ଯାହା ମନାସନ୍ତି ସବୁ ଏଠି ପାଇଯାନ୍ତି। ଆଚ୍ଛା ଇଏ ଦେବୀ କୋଉ ମନ୍ତ୍ରରେ ପୂଜା ପାଆନ୍ତି? ଉତ୍ତିଷ୍ଟ ପୁରୁଷୀ ମନ୍ତ୍ରରେ ପୂଜା ପାଆନ୍ତି। କ'ଣ ଟିକେ ପଢିକି ଶୁଣେଇଲେ ବେଦର ଉତ୍ତିଷ୍ଟ ପୁରୁଷୀ ମନ୍ତ୍ର? ଓଂ ଉତ୍ତିଷ୍ଟ ପୁରୁଷୀ କିଂ ସ୍ୱପିଷି ଭୟମେ ସମୁପସ୍ଥିତମ୍ ଯଦି ସକ୍ୟମ ଅସକ୍ୟମ୍ ହୁଁ ଦୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ମା ଦୁର୍ଗା ଆଉ ଘରେ କିଏ କିଏ ଅଛନ୍ତି? ସାନ ଭାଇ ଅଛି, ଆଚ୍ଛା ଭାଇ ବୋହୁ ସ୍ତ୍ରୀ। ହଁ ଘର କେମିତି ଚଳେ? ଘର ଏଇ କର୍ମକର୍ମାଣ୍ଡ ଚଳେ, ହୋମିଓପାଥିକ ପ୍ରାକ୍ଟିସ ବି କରେ। ହୋମିଓପାଥି ଡାକ୍ତର? ନନାର ପେଟ ସବୁବେଳେ ଖରାପ ହଉଛି, କଣଟା ଦେଲେ? ଆଜ୍ଞା ଅଛି, ପୃଥିବୀରେ ଯୋଉ ଔଷଧ ଦେଇ ଦିଅନ୍ତୁ ଇଏ ପାକସ୍ଥଳୀ ଆଉ ଠିକ ହବ। ଠିକ ନନା କହିଛ, କାହିଁ କହିଲ ଧଳା ଧଳା ଗୁଲି ହୋମିଓପାଥିକ? ହଁ କୋଉ ଗୋଟା ଭଲ ହବ? ଆଜ୍ଞା କେମିତି ଭଲ ହବ, ଗାଁ ଗାଁ ବୁଲିଲା ବେଳେ ଯିଏ ଯାହା ଦେଲା ମନା ନାହିଁ। କ୍ଷୀର ଦେ ପିଇବି, ସର୍ବତ ଦେ ପିଇବି, ଥଣ୍ଡା ଦେ ପିଇବି, ଭାତ ଖାଇବି, ରୁଟି ଖାଇବି, ଚୁଡା ଖାଇବି, ଚୁଡି ଖାଇବି। ଆମର ମହାଶୟ ପୂଜକ ମହାଶୟ କହିବେ ଖାଦ୍ୟ କାହିଁ ହେଇଛି ଖାଇବା ପାଇଁ? ଆଉ କାହିଁ ବେକାର କଥା, ତାହା କଥା କାହିଁ ଶୁଣୁଛ? ଖାଦ୍ୟ ହେଇଛି ଖାଇବା ପାଇଁ, ଆଉ ପୃଥିବୀ ଯାକର ଖାଦ୍ୟ ତେମେ ଖାଇବ? ଯେତିକି ଖାଇବା କଥା ଖାଇବି ପାକସ୍ଥଳୀ ଖଣ୍ଡେ ପାଇଛନା। ଆଉ ଡେରି କରି ଆଣି ସମ୍ପର୍କ କଣ ଶୁଣ, ଯୁଆଡେ ଗଲି ଗଲା ଖାଲି ମୋ ଖାଇବା ବାଟେଇଲା। ଆଜ୍ଞା ଆଚ୍ଛା ସିଏ କଣ ଖାଉନି? ଚାଉଳ ପକେଇଲେ ମଞ୍ଜି ଆଳୁ କିଲେ ଦେଢ କିଲେ ପକେଇଦେଲେ ଖାଉଥା ଚାରିଦିନ ଭାତ ଆଳୁ ଭର୍ତ୍ତା। ପ୍ରୋଟିନ ଟିକେ ନାହିଁ ୟାଙ୍କ ଦେହରେ, କ୍ୟାଲସିୟମ ଟିକେ ୟାଙ୍କ ଦେହରେ ନାହିଁ, ଖାଲି ଆଳୁ ଚକଟା ଭାତ। ତମ ପ୍ରୋଟିନ କ୍ୟାଲସିୟମ ସାଙ୍ଗରେ ରୋଗ ବି ମାଗେଣାରେ ଅଛି। ଘର କଥା ଆସି ପଦାରେ ପକଉଛ ନା, ଆମ ଘରେ କଣ ନ ଖାଇଲୁ? ତମେ ଲୋକଙ୍କ ଆଗରେ କାଇଁ କହୁଛ? କ୍ୟାଲସିୟମ ଟିକେ ତମ ଦେହରେ ନାହିଁ, ନାହିଁ ଖାଲି ଆଳୁରେ କୋଉଠି କ୍ୟାଲସିୟମ? ମୋ ସ୍ତ୍ରୀ କି ପଦାରେ ପକଉଛ ଭାତ ଆଳୁ ଭର୍ତ୍ତା? ଆଉ ମଝିରେ ମଝିରେ ଟିକେ କୋଉଠି କାକୁଡି ଫାକୁଡି ଟମାଟୋ ପୋଡା? ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ହପତିରେ କୋଆସିତ୍ ସଦାଧାର ପୃଥିବୀ ଦ୍ୟାମୁତେ ମାଙ୍କସ୍ମୈ ଦେବାୟୋ ହବିଷା ବିଧେମ। ମୁଁ ମଧ୍ୟ ପ୍ରାର୍ଥନା ଚ୍ୟାନେଲକୁ ଆପଣମାନଙ୍କ ମାଧ୍ୟମରେ ଏ ଗୁଆ ଦେଉଛି, ଆସନ୍ତା ମାର୍ଚ୍ଚ 23 ଆମର ସତ୍ୟନାରାୟଣ ପାଲା ହବ, ଆମେ ଆସିବୁ, ତେଣୁ ଆପଣମାନେ ନିଶ୍ଚିତ ଆସି ପହଞ୍ଚିବେ, ଏଇଟା ଆମର ବିନମ୍ର ଅନୁରୋଧ। ଆଜ୍ଞା ନନା ଏ ଲୋକ ଭଲ ଲୋକ ନୁହଁ, ବାରିକ ସମସ୍ତଙ୍କର ଦାଢି କାଟେ, ଏ ଲୋକ ବାରିକଙ୍କର କାଟିଦେଲା, ସିଏ ଗୋଟେ ଭାବରେ ଦେଲେ ଆଉ ଆମେ ଦୁନିଆରେ ଏକ ଗୁଆ ଦଉଛୁ, ଇଏ ଆମକୁ ଦେଇଦେଲେ? ଆମେ ଆସିବା ପାଇଁ ଦେଲେ, ଇଏ ଆଜ୍ଞା ଭାବର କଥା। ଚାଲ ଆଜ୍ଞା ଚାଲ ଭାବ ରଖିବୁ, ଭାବରେ ଭାବରେ ଜୟ ଜଗନ୍ନାଥ, ଜୟ ବଡ଼ ସୁନ୍ଦର ଆଉ ଅମୃତମୟ ସଂକୀର୍ତ୍ତନ ହରିନାମ ଶୁଣି କାନ ପବିତ୍ର ହେଇଗଲା। ଇଏ ସଂକୀର୍ତ୍ତନ ଦଳ ଅଛନ୍ତି, ତାଙ୍କ ସାଙ୍ଗରେ ଗାଁର ବୟୋଜ୍ୟେଷ୍ଠ ମୁରବୀ ସମସ୍ତେ ଅଛନ୍ତି, ଆଗୁଆ ଲୋକ ପୁରୋଧା ମାନେ ଅଛନ୍ତି। ଇଏ ହଉଛି ନନା ଗାଁର ପାଲା ମଣ୍ଡପ, ଏଇଟା ଇଏ ଗାଁରୁ ଷୋଳ ପାଲା ପରମ୍ପରା ଆରମ୍ଭ, ଓଡ଼ିଶାର କୋଣାନୁକୋଣକୁ ଯାଇଛି। ଇଏ ହେଲା ଷୋଳ ପାଲାର ଏନ୍ତୁଡି ଶାଳ, ଯାହା ଆମେ ମୂଳରୁ ଜାଣି ଶୁଣିକି ଆସିଲେ। ଏଇଠି ଜଣେ ଭାଇ ଅଛନ୍ତି, କଥା ହବା। ଭାଇ ନାଁ କଣ? ଜିତେନ୍ଦ୍ର କୁମାର ଖଟୁଆ। ବୟସ କେତେ ହେଲାଣି? 69। ଆଉ ଏବେ କଣ କରୁଛନ୍ତି? ମୁଁ ସାମ୍ବାଦିକତା କରୁଛି ଗୋଟିଏ ସାପ୍ତାହିକ ପତ୍ରିକାର। ପତ୍ରିକା ନାଁ କଣ? ରାଷ୍ଟ୍ରଦୀପ। ରାଷ୍ଟ୍ରଦୀପ, ଭାରି ପରିଚିତ ପତ୍ରିକା, ସୌଭାଗ୍ୟ ଆମର। ତା ସହିତ ଆଉ କଣ ଲେଖାଲେଖି କରନ୍ତି? ଇତିହାସ ଗବେଷଣା କରିଛି ଏ ଜାଗା ଉପରେ, ଐତିହ୍ୟ ଉପରେ। ଆଚ୍ଛା ଏ ଜାଗାର କଣ ଐତିହ୍ୟ ଟିକେ ଆମକୁ କହିଲେ? ଏ ଯୋଉ ପୂଜା ମଣ୍ଡପ ହେଇଛି, ଏଠି ସତ୍ୟନାରାୟଣ ସ୍ଥାପିତ ହେଇଛି ପାଲା ମଣ୍ଡପ, ଏ ପାଲା ମଣ୍ଡପ କଣ ଟିକେ ବୁଝାନ୍ତୁ ଆମକୁ। ଆମର ଅମରାବତୀ କଟକ ପଞ୍ଚକଟକ ଭିତରୁ ଅନ୍ୟତମ ଥିଲା। ପାଞ୍ଚଟା କଟକ ଭିତରୁ ଗୋଟିଏ ୱାନ୍ ଅଫ୍ ଦେମ୍ ହେଉଛି ଅମରାବତୀ। ଆଚ୍ଛା, ଗୋଟିଏ ହେଉଛି ଅମରାବତୀ କଟକ। ଏକାଦଶ ଶତାବ୍ଦୀରେ କେଶରୀ ବଂଶର ରାଜା ବସୁକଳ୍ପ କେଶରୀ ଏ ଦୁର୍ଗ ପ୍ରତିଷ୍ଠା କରିଥିଲେ।
আচ্ছা তেণু বর্তমানে নশ কেতে বর্ষ হব নশ প্লস হাজার বর্ষ হব আউ কি দিনে সেই সময় কন্টেম্পোরারি এ ট্যাঙ্কটা করা হয়েছিল আচ্ছা সেই সময় এ গোটি ঐতিহ্য বহন করুচি এ অমরাবতী দুর্গর নেলিয়া পুষ্করিণী নেলিয়া পুষ্করিণী এ কথা পঞ্চশখা সাহিত্যের অছি সারলা দাসঙ্ক মহাভারতের বি অছি এবং অন্যান্য সব লিটারেচর মানে এই পুষ্করিণী বিষয়ে বর্ণনা আছে পুষ্করিণী বিষয়ে বর্ণনা আছে আকু বসুকল্প কেশরীঙ্কর পরবর্তী রাজা আচ্ছা পদ্মকেশরী আচ্ছা তাঙ্কু কেতক জায়গার পদ্ম কিশোর কোয়া যাইছি আচ্ছা পুনি পদ্ম লোচন কোয়া যাইছি আচ্ছা তাঙ্কু গোটিয়ে রাজা গোটিয়ে লোক পদ্মকেশরী পদ্মকিশোর পদ্মলোচন লোচন গোটিয়ে রাজা সে বসুকল্প কেশরীঙ্ক পরবর্তী যে হলে আমার পদ্মকেশরী পদ্মলোচন ତାଙ୍କ ପୁଅ ଦିବ୍ୟଲୋଚନକୁ ଏଠି ବାଘ ଖାଇଥିଲା ବୋଲି ଗୋଟିଏ କିମ୍ବଦନ୍ତୀ ଅଛି କେମିତି ଆଚ୍ଛା କ'ଣ ହେଇଥିଲା ତାଙ୍କର ଗୋଟେ ଆଜ୍ଞା ସେ ପଦ୍ମଲୋଚନ ପାଲା କବିକର୍ଣ୍ଣଙ୍କର ସେଥିରେ ବର୍ଣ୍ଣନା କରାହେଇଛି ଆଚ୍ଛା ଯେ ସେ ଶିବଙ୍କୁ ଶିବଙ୍କର ବର ପାଇଥିଲେ ପୁତ୍ର ସନ୍ତାନ ଲାଭ ପାଇଁ ସତ୍ୟନାରାୟଣ ବାଟରେ ଭେଟାଇଲେ ଆଚ୍ଛା ଆଚ୍ଛା ସେ ରାଜାଙ୍କୁ କହିଲେ କହିଲେ ପଦ୍ମଲୋଚନ ରାଜାଙ୍କୁ କହିଲେ ତୁମେ ସତ୍ୟନାରାୟଣଙ୍କର ଶିରିଣୀ ପୂଜା କରିଥିଲେ ତ ସନ୍ତାନ ପାଇଥାନ୍ତ ଯେ ଶିବଙ୍କୁ କାହିଁ ଯାଇ ବହୁତ ଦିନ ଧରି ତପସ୍ୟା କଲ ଇଏ ସେଠୁ ଟିକେ କହିଲେ କହିଲେ ସତ୍ୟନାରାୟଣଙ୍କ ଶିବ ଯେଉଁ ବର ଦେଲେ ସତ୍ୟନାରାୟଣ କ'ଣ ଅଧିକାଟା କରିଥାନ୍ତା ଆଉ କ'ଣ କରିଥାନ୍ତା ସିଏ ସତ୍ୟନାରାୟଣ ତାକୁ ଗୋଟା ଆତ୍ମସମ୍ମାନ କ୍ଷୁର୍ଣ୍ଣ ହେଲା ଭଳି ମନେ କଲେ ହେଲା ବାସ୍ ସିଏ ସେ ତା ପାଇଁ ପ୍ରତିକ୍ରିୟାଶୀଳ ହେଲେ ଏବଂ ଯାହାଫଳରେ ସିଏ ତାଙ୍କର ପୁଅ ଦିବ୍ୟଲୋଚନକୁ ବିବାହର ବାସର ରାତ୍ରିରେ ବାଘ ଖାଇବ ବୋଲି ଗୋଟେ ଅଭିଶାପ ଦେଇଥିଲେ ଶାସ୍ତ୍ର ଆଚ୍ଛା ତାପରେ ତେଣୁ ସେଇଟାକୁ ପୁଅକୁ ରକ୍ଷା କରିବା ପାଇଁ ପୁଅ ଆଉ ବୋହୁକୁ ସିଏ ନେଳିଆ ପୁଷ୍କରିଣୀ ଖନନ କଲେ ଏବଂ ତା ମଝିରେ ଗୋଟେ ମନ୍ଦିର କରିକି ସେଠି ରକ୍ଷା କରିଥିଲେ ବାଘ ଆଉ ଯାଇପାରିବନି ବାଘ ଯାଇପାରିବନି ବୋଲି କିନ୍ତୁ ବାଘ ଯାଇଥିଲା ସତ୍ୟନାରାୟଣଙ୍କର କ୍ଷମତା ଅଛି ତାଙ୍କର ଅଲୌକିକ ଶକ୍ତି ବଳ କେମିତି ଗଲା ପୁଣି ବାଘ ସେ ଚିତ୍ର ଆଜ୍ଞା ଆଙ୍କିବାକୁ ରାଜକୁମାରୀକି କହିଥିଲେ ସେ ପଚାରିଲେ ତାଙ୍କ ସେ ନବବଧୂ ପଚାରିଲେ ତାଙ୍କ ସ୍ୱାମୀକି କହିଲେ ଆମେ କ'ଣ ଏ ଜଳାଶୟ ଭିତରେ ରହିଛେ କାହିଁକି ଇଏ କହିଲେ ମୋର ବାଘ ଭୟ ଥିବାରୁ ବାପା ଏଠି ଗୋଟେ ମନ୍ଦିର କରି ମୋତେ ରଖିଛନ୍ତି ନା ବାଘ କ'ଣ ସେତେବେଳେ ଧରନ୍ତୁ ନାବାଳିକା ସେ ଥିବ କମ୍ ବୟସରେ ବିବାହ ହେଉଥିଲା ବାଲ୍ୟ ବିବାହ ତେଣୁ ସିଏ ପଚାରିଛି କୌତୂହଳ ହେଇ ଯେ ବାଘ କ'ଣ ଇଏ କୌତୂହଳ ହେଇ କଜଳ ପାତ୍ରରୁ କାଲି କଲମେ ତୋଳିଆ କଜଳ ପାତ୍ରୀ ଆଉ ଯେଉଁ କାଳି ଆଣିକରି ସେ ଗୋଟେ ସେ ଚିତ୍ର ବାଘର ଚିତ୍ର ଅଙ୍କନ କଲେ ଆଚ୍ଛା ଆଚ୍ଛା ସିଏ ତ ସତ୍ୟନାରାୟଣଙ୍କର ଆଜ୍ଞା ମହତ୍ତ୍ୱ ରହୁଛି ତା ଭିତରେ ତେଣୁ ସେ ଆଖିଟା ଯେତେବେଳେ ତାଙ୍କର ଅଙ୍କନ କରିଛନ୍ତି ସେ ଜୀବନ୍ୟାସ ପାଇଗଲା ସେ ବାଘ ଚିତ୍ରରୁ ବାହାରିଲା ବାଘ ଡର ମାରୁଛି ଇଏ ହଉଛି ଷୋଳପାଲାର କିମ୍ବଦନ୍ତୀ ଇଏ ଆଜ୍ଞା କବିକର୍ଣ୍ଣଙ୍କର ପଦ୍ମଲୋଚନ ପାଲା ତେଣୁ ବାଘ ମଧ୍ୟ ମାରିଦେଇଛି ମଧ୍ୟ ରାଜା ପୁଅଙ୍କୁ କିନ୍ତୁ ସବୁଦିନ ପାଇଁ ମାରିନାହାନ୍ତି ଅନେକ ଲୋକ ଜାଣନ୍ତି ବାଘ ଖାଇଦେଲା ପୁଣି ସତ୍ୟନାରାୟଣ ଗୋସାଇଙ୍କର ଦୟା ହେଲା ଦୟାର୍ଦ୍ର ହୃଦୟ ସତ୍ୟନାରାୟଣ ପୁଣି ପହଞ୍ଚିଲେ କହିଲେ ଆମେ ବଞ୍ଚାଇ ତ ପାରି ଆମେ ତୁମର ଯାଦୁମନି ତୁମ ପୁଅକୁ ଆମେ ବଞ୍ଚାଇ ଦେବୁ ନା କ'ଣ କରିବ ନା ସତ୍ୟନାରାୟଣଙ୍କର ପାଲା କର ପୂଜା କର ବଞ୍ଚାଇ ଦେବୁ ପୁଣି ହେଲା ଆଜ୍ଞା ପାଲା ହେଲା ଗୋଟାଏ କଥା ମୁଁ ବୁଝେଇ ପାରିଲି ଆଜ୍ଞା ଆପଣ ମଝିରେ ଯୋଉ ପଙ୍କ୍ତି ସବୁ କହୁଛନ୍ତି ଆଜ୍ଞା ଇଏ ତ ଓଡ଼ିଆ ନୁହଁ ବଙ୍ଗଳା ଆଜ୍ଞା କବିକର୍ଣ୍ଣଙ୍କର ପଦ୍ମଲୋଚନ ପାଲା ମିଶ୍ରିତ ଭାଷା ସାନ୍ଧ୍ୟ ଭାଷା ଆଚ୍ଛା ତା ଦେହରେ ଓଡ଼ିଆ ବଙ୍ଗଳା ଉର୍ଦ୍ଦୁ ଏମିତି ମିଶ୍ରିତ ଭାଷାରେ ଲେଖା ହେଇଛି କବିକର୍ଣ୍ଣ ଷୋଳପାଲା ଇଏ କୋଉ ସମୟର ଇଏ ଆଜ୍ଞା କବିକର୍ଣ୍ଣ ହେଉଛନ୍ତି ଆଜ୍ଞା ଇଏ ଦୁର୍ଗର ପରବର୍ତ୍ତୀ ନିଶ୍ଚିତ ତାଙ୍କର ନିର୍ଦ୍ଦିଷ୍ଟ ସୀମା ନିର୍ଣ୍ଣୟ କରିହେଉନି ତେବେ ଦୁର୍ଗ ନିର୍ଣ୍ଣୟ ହେଲା ପରେ କବିକର୍ଣ୍ଣ ଲେଖିଛନ୍ତି ସେଇ କାହାଣୀକୁ ନେଇକରି ସେ ଲେଖିଛନ୍ତି ନନା ଠିକ୍ ଇତିହାସର କଥା କେତେ ଗୋହରୀ କେତେ କନ୍ଦି କେତେ ଗବେଷଣା କଥା କିନ୍ତୁ ଆମେ ଗୋଟାଏ ସିଦ୍ଧାନ୍ତରେ ଉପନୀତ ହେଲେ ସାରା ଓଡ଼ିଶା ଷୋଳ ପାଲା କରୁଛି ସତ୍ୟନାରାୟଣ ପାଲା କରୁଛି ପଦ୍ମଲୋଚନ ପାଲା କରୁଛି ସେ ଗୋଟିଏ ପାଲାର ବିଭିନ୍ନ ନାଁ ବାସ୍ ତାର ଏନ୍ତୁଡ଼ି ଚାଳ ଏଇ ଭୂମି ଆଜି ଆମେ ସେଇଠି ପହଞ୍ଚିଛେ ଇଏ ଭୂମି କି ନମସ୍କାର ନନା ଏ ଯୋଉ ପୁଷ୍କରିଣୀ କଥା ଶୁଣିଲେ ଏଉଠୁ ଉଠି ସିଧା ସେ ପୁଷ୍କରିଣୀ କି ଯିବା ଦେଖିବା ନା ଦେଖିବା କେମିତି ପୁଷ୍କରିଣୀ ଆଉ ଜଣେ ଭାଇ ଅଛନ୍ତି ଦିଅନ୍ତୁ ଦୀପଦ କଥା ଆଉ ନା କ'ଣ ଆଜ୍ଞା ଦେବେନ୍ଦ୍ରନାଥ ଦାସ କ'ଣ କରନ୍ତି ମୁଁ ରିଟାୟାର୍ଡ କରିଣି ମୁଁ ଓଲ୍ଡ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହେଡ଼ମାଷ୍ଟର ଥିଲି ଯେଉଁଟା ଆପଣଙ୍କର ଜିଲ୍ଲା ସ୍କୁଲ ଆଚ୍ଛା ହେଡ଼ମାଷ୍ଟର ଥିଲି ବାହାର ମସିହାରୁ ରିଟାୟାର୍ଡ କରିଣି 2000 ଜିଲ୍ଲା ସ୍କୁଲ ନାଇଁ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ ରହିଛି ମୁଁ ଜିଲ୍ଲା ସ୍କୁଲ ସବୁ ଅଛି ସବୁ ଜିଲ୍ଲା ସ୍କୁଲ 1947 ମସିହା ପୂର୍ବରୁ ଯେଉଁଟା ତିଆରି ହେଇଥିଲା ଆପଣ ଶ୍ରୀକୃଷ୍ଣ ଏକାଡେମୀ ଏଗୁଡ଼ା ସବୁ ଓଲ୍ଡ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆଚ୍ଛା ଜିଲ୍ଲା ସ୍କୁଲ ବୋଲି ଘରେ ମୋ ବାପା ଥିଲେ ମରିଗଲେଣି ସେ ବି ହେଡ଼ମାଷ୍ଟର ଥିଲେ ଗଭର୍ଣ୍ଣମେଣ୍ଟ ହେଡ଼ମାଷ୍ଟର ରାଷ୍ଟ୍ରପତି ପୁରସ୍କାର ପାଇଥିଲେ ପୁଅ ଝିଅ କ'ଣ କରୁଛନ୍ତି ପୁଅ ଝିଅ ତିନି ପୁଅ ମୋର ସମସ୍ତେ ପାଠ ପଢ଼ିଛନ୍ତି ବୋହୂମାନେ ପାଠ ପଢ଼ିଛନ୍ତି ସବୁ ବ୍ୟବସାୟ କରୁଛନ୍ତି ଚାକିରି ମିଳିଲାନି ଚାକିରି କଲେନି ନା ଚାକିରି ଆଉ କେଉଁଠି ମିଳିବ ସମସ୍ତେ ବ୍ୟବସାୟରେ ମାତିଛନ୍ତି ଏବେ ଅବସର ସମୟ ଭଲରେ ବିତୁଛି ଆଉ ଗାଁର କେଉଁ କେଉଁ ଅନୁଷ୍ଠାନ ସହିତ ଆପଣ ଜଡ଼ିତ ଗାଁର ଏ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ପାଲା ଅନୁଷ୍ଠାନ ଏଠି କେତେ ଦିନ ପାଲା ହୁଏ କେମିତି ପାଲା 7 ଦିନ ବର୍ତ୍ତମାନ ଏଠି ପାଲା ହେଉଛି 5 ଦିନ ଆଚ୍ଛା ମୁଁ ମୋ ଗ୍ରାଣ୍ଡଫାଦରଙ୍କଠୁ ଶୁଣିଛି
ତାଙ୍କ ପିଲାବେଳେ ସେମାନେ ଗାଁ ବୈନା କରିବାକୁ ଯାଉଥିଲେ, ରାତିରେ ରହିକିରି କୋଉ ଆମ୍ବ ତୁଟାରେ ଗାଡି ଭଡ଼ା ନଥିଲା, ଯୋଉ ହରିନାଥଙ୍କ ବାପା ଏଠି ପାଲା କରି ଆସିଥିଲେ, ଆଉ ପାଲାବାଲା ଆସିଲେ ପାଞ୍ଚ ଘଣ୍ଟି ମୌଜାର ଲୋକ ସବୁ ଜାଣନ୍ତି, ସେ ବାଜା ବଜେଇ ବଜେଇକି ଆସନ୍ତି ବାଟରୁ କୀର୍ତ୍ତନ କରିକି ଗାଡି ଆସିବେ। ଏଠି ପାଲା ପରମ୍ପରା ଥିଲା। ବଢିଆ ତଥ୍ୟ ଦେଲେ ସେପଟ ଜଣେ ଭାଇନା ବୋଇଛନ୍ତି। ଭାଇନା ନା କ'ଣ? ମୋ ନାଁ ଅଜିତ କୁମାର ତ୍ରିପାଠୀ। କ'ଣ କରନ୍ତି? ମୁଁ ଓକିଲାତି କରେ, କଟକରେ ପ୍ରାୟତଃ ରହେ। ନନା କଟକି ଓକିଲ, ହାଇକୋର୍ଟ ଓକିଲ, ବଡ ବାବୁ ଦେଖିକି କଥାବାର୍ତ୍ତା କରିବୁ, ଭୁଲ ଭାଲ କରିବୁନୁ। ଆପଣଙ୍କୁ କେତେ ବୟସ? ମୋତେ ପାଖାପାଖି 69 ବର୍ଷ ହେଲା। ଆଉ ଏକ ହେଲେ 60 ଧକା ଖାଇବ। ଘରେ ଆଉ ସବୁ କିଏ କିଏ ରହୁଛନ୍ତି ଆଜ୍ଞା? ଘରେ ଏଠି ଗାଁରେ ଭାଇ ଭାଉଜ ଅଛନ୍ତି, ମୁଁ ତ କଟକରେ ରହୁଛି, ପିଲାମାନେ ବି କଟକରେ। ମନେକର ଆପଣ କଟକରେ ଅଛନ୍ତି, ଏ ଗାଁ ଲୋକ କିଏ ଗଲେ କାହାର ଆଫିଡେଭିଟ୍ ଦରକାର, କାହାର କେସ୍ କେଉଁଠି କରେ, ତାକୁ କେମିତି ସାହାଯ୍ୟ କରିଦିଅ? ବହୁତ ସାହାଯ୍ୟ କରେ, କାହିଁକିନା ଏ ଓକିଲାତି ମଧ୍ୟ ଗୋଟେ ସମାଜ ସେବା। ଏଥିରେ ଗରିବ ଗୁରୁବା ଲୋକମାନଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକମାନେ ସମସ୍ତେ ସବୁ କିସମର ଲୋକ କୋର୍ଟ କଚେରୀକି ଦୌଡ଼ନ୍ତି। ଆଚ୍ଛା, ଆବଶ୍ୟକତା କ୍ଷେତ୍ରରେ ଆମେ ତାକୁ ବହୁତ ସାହାଯ୍ୟ କରୁ, ଗରିବ ଲୋକମାନଙ୍କୁ ବହୁତ ସାହାଯ୍ୟ ମୁଁ କରିଛି। ଆଚ୍ଛା, ଆଉ ଏ ଅଞ୍ଚଳ ସହିତ ମୁଁ ସଦାବେଳେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସବୁବେଳେ ଗାଁରେ ଗାଁକୁ ପ୍ରାୟ ଅଧିକାଂଶ ବେଳେ ମୁଁ ଆସୁଛି। ଆଚ୍ଛା, ତେଣୁ ଗାଁ ସହିତ ସମ୍ପର୍କ ବଜାୟ ରହିଛି। ଆଉ ଏଇ ଯେଉଁ ପାଲା ଅନୁଷ୍ଠାନ, ଏ ପାଲା ଅନୁଷ୍ଠାନର ପରିଚାଳନା ଦାୟିତ୍ୱକୁ ମୁଁ ପ୍ରାୟ 30 ବର୍ଷ ଧରି ହେଲା କରିଅଛି। ଓକିଲ ବାବୁ ବୁଝୁଛନ୍ତି। ଆଉ ଗୋଟେ କଥା ନନା, ଆଚ୍ଛା 30 ବର୍ଷ ଭିତରେ ଅନୁଷ୍ଠାନ କେତେ ଆଗେଇଛି, କ'ଣ କ'ଣ ବିକଶିତ ହେଇଛି? ଯାହା ଠାକୁରଙ୍କ ଦୟାରୁ, ଯାହା ଆମେ କରିଛୁ ବୋଲି ତ କହିପାରିବୁ ନାହୁଁ, ଯାହା ଠାକୁରଙ୍କ ଇଚ୍ଛାରେ ହିଁ ହେଇଛି, ଏ ଅନୁଷ୍ଠାନଟା ଧୀରେ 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 ବଢ଼ି ବଢ଼ି ଚାଲିଛି। ଆଚ୍ଛା, ପାଞ୍ଚ ରାତି ପାଲାରୁ 7 ରାତି ପାଲା, ଆଉ ଅନ୍ୟାନ୍ୟ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଯେଉଁ କରିବା କଥା ବହୁତ ଚାଲିଛି। ଆଚ୍ଛା, ଏଠି ଯେଉଁ 7 ଦିନ ପାଲା ହେବେ, ଓକିଲ ବାବୁ କ'ଣ ବିସ୍ତର ବସ୍ତାନି ଧରିକି ଗାଁକୁ ପଳେଇ ଆସନ୍ତି? ହଁ, ପ୍ରାୟତଃ ମୁଁ ସେ 7 ଦିନ ଯାକ କୋର୍ଟ ବନ୍ଦ କରିକି ଏଠି ସେ ରହେ। ଗାଁର ପୁଅ ଯେତେବେଳେ ଗାଁ କଥା କହିଲା, ମା କଥା କହିଲା, ସବୁକୁ ଛାଡ, ଗାଁକୁ ଚାଲ। ପିଲାଦିନେ ଏଇ ଗାଁରେ କେତେ ବର୍ଷ ରହିଛନ୍ତି? ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପାଠ ପଢ଼ିଥିଲି, ତାପରେ ବାହାରକୁ ପଳେଇଲି, ତାପରେ ବାହାରକୁ ଯାଇଥିଲି, ବାହାରେ ବାହାରେ ପାଠ। ଆଉ ଏତେ ସତ୍ୟ ମଧ୍ୟ ମୁଁ ଗାଁ ସହିତ ସମ୍ପର୍କ ସଦାବେଳେ। ଆମ ଗଣରେ ଜଣେ ସଂକୀର୍ତ୍ତନ ଭାଇ ଅଛନ୍ତି, ତାଙ୍କ ସହିତ କଥା ହବା। ଭାଇ ନା କ'ଣ? ରମେଶ ଚନ୍ଦ୍ର ବେହେରା। କେତେ ବର୍ଷ ହେଲାଣି ସଂକୀର୍ତ୍ତନ କଲେଣି? 30 ବର୍ଷ ହେଲା। ଆଉ କ'ଣ କାମ କରନ୍ତି ଆପଣ? ଗୋରୁ ଗାଈ କାମ। ଗୋପାଳ ଘର ଆମର, ଆଜ୍ଞା। ଓଗାଳ ପଥେ ଗାଇଲେ ଦେଖିବା, ଓଗାଳ ଗାଇଲେ। ଖାଦ୍ୟ ମାର୍ଗ ଶିର ଶିଶିର ଶୀତ, ଶ୍ରୀକୃଷ୍ଣ ଲୋଡ଼ନ୍ତି ରାଧିକା ଚିତ, ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହୁଁ ଆଣି ଦେବୀ କମଳାକାନ୍ତ। ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, ତୁସେ ଚନ୍ଦ୍ରାବଳି ଜପରେ ବସି, ହୃଦେ ଧଣ୍ଡା ମାଳ କଣ୍ଠେ ତୁଳସୀ। ହୃଦେ ଚନ୍ଦ୍ରାବଳି କଣ୍ଠରେ ବସି, ଚାଲେ ସଇଗୋ ଦେଖିବା ହରି, ପ୍ରଭୁ ବିଜେ କଲେ ଶ୍ରୀ ନୀଳଗିରି। ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ଏ ଗୁଆ ଐତିହାସିକ ଗାଁ ନେଳିଆର ମୁରବୀ ମାନଙ୍କୁ, ଆପଣଙ୍କ ଗାଁର ଇତିହାସ ଉଜ୍ଜ୍ୱଳ ହଉ, ସଂସ୍କୃତି ସର୍ବବ୍ୟାପକ ହଉ, ପରମ୍ପରା ଚିରଞ୍ଜୀବୀ ହଉ। ଡେରି କରିବାନି ନେଳିଆ ପୋଖରୀ, ଚାଲ ଚାଲ ପାଲା ଦେଖି ଆସିଆ, ପାଲା ଦେଖି ଆସିଆ। ହରି ବୋଲ। ଶୁଣ ସୁଜନେ ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6:30 ଏବଂ ରାତି 11:00।